ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣ ବିଭିନ୍ନ ଚେଷ୍ଟା କରି ଆପଣ ଧନ ଉପାର୍ଜନ କରିପାରୁନାହାନ୍ତି କିମ୍ବା ଧନ ଉପାର୍ଜନରେ ବିଭିନ୍ନ ଘାତ ପ୍ରତିଘାତ ଏବଂ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଆପଣ ପାଖକୁ ଧନ ଆସୁନାହିଁ, ଆପଣ ପାଖେ ଧନ ରହୁନାହିଁ, ତେବେ ଆଜିର ଏହି ଭିଡ଼ିଓରେ ହର ହର ମହାଦେବଙ୍କର ତିନୋଟି ଶବ୍ଦର ଏକ ମହାଶକ୍ତିଶାଳୀ ଉର୍ଜା ଉତ୍ପନ୍ନ କରୁଥିବା ଏହି ମନ୍ତ୍ର ମାଧ୍ୟମରେ ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ଧନବାନ ବ୍ୟକ୍ତି ରୂପେ ପରିଗଣିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଏହି ମନ୍ତ୍ରକୁ ଉପଯୋଗ କରିବା ଅତ୍ୟନ୍ତ ସହଜ ଏବଂ ସରଳ। ଆସନ୍ତୁ ଜାଣିବା ଏହାର ବିଧି ସମ୍ପର୍କରେ। ଏହି ମନ୍ତ୍ର ହଜାରେ ଆଠ ଶିବଙ୍କର ନାମ ମଧ୍ୟରୁ ଏହା ଗୋଟିଏ ମହାଶକ୍ତିଶାଳୀ ଉର୍ଜା ଉତ୍ପନ୍ନ କରୁଥିବା ଏକ ବିଶିଷ୍ଟ ନାମ। ଆପଣ ଏହି ମନ୍ତ୍ରକୁ ଜପ କରିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ବାର ଶୁଭ ମୁହୂର୍ତ୍ତ ବା ପୂଜାପାଠର ଆବଶ୍ୟକତା ନଥାଏ। ଆପଣ ଯେକୌଣସି ଦିନ ପ୍ରାତଃ ସମୟରେ ସ୍ନାନ ପରେ ଏହି ମନ୍ତ୍ରକୁ ଶିବଙ୍କର ବ୍ରହ୍ମାଣ୍ଡ ରୂପକୁ ହୃଦୟ ମଧ୍ୟରେ ଧାରଣ କରି ଅତ୍ୟନ୍ତ ଭକ୍ତି ନିଷ୍ଠା ଏବଂ ଶ୍ରଦ୍ଧାର ସହ ଯେକୌଣସି ମାଳାର ଆଶ୍ରୟରେ କିମ୍ବା ଆଙ୍ଗୁଠି ଗାରର ଆଶ୍ରୟରେ ଆପଣ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଜପ କରିବା ଦିନ ମନ ମଧ୍ୟରେ ଏକ ସଂକଳ୍ପ କରି ନିଅନ୍ତୁ। ଆପଣ 40 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବା ପରେ ଆପଣଙ୍କର ଧନ ସମ୍ପର୍କିତ ଥିବା ମନସ୍କାମନା ଆପଣଙ୍କର ନିଶ୍ଚୟ ପୂରଣ ହେବ। ଆପଣ ଲଗାତାର ଏହି ମନ୍ତ୍ରକୁ 40 ଦିନ ପର୍ଯ୍ୟନ୍ତ ଗାଧୋଇ ସାରିବା ପରେ ଏହି ମନ୍ତ୍ରକୁ ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହ ଜପ କରନ୍ତୁ। ଆପଣ ଏହି 40 ଦିନ ଜପ କରୁଥିବା ସମୟରେ ମଝିରେ କୌଣସି ଗୋଟିଏ ଦିନ ହେଲେ ବନ୍ଦ କରିବେ ନାହିଁ। ଆପଣ ଯଦି ଗୋଟିଏ ଦିନ ବନ୍ଦ କରନ୍ତି ତେବେ ତା ପରଦିନ ଠାରୁ ପୁଣି 40 ଦିନ ପର୍ଯ୍ୟନ୍ତ ଏହା ଗଣାଯିବ। ଯେହେତୁ ଆପଣ ସଂକଳ୍ପ କରିଛନ୍ତି, ସେ ସଂକଳ୍ପ ଅନୁସାରେ ଆପଣ ଏହାକୁ ପ୍ରତିଦିନ ଲଗାତାର 40 ଦିନ ପର୍ଯ୍ୟନ୍ତ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଂ ଶ୍ରୀ ବର୍ଦ୍ଧନାୟ ନମଃ। ଓଂ ଶ୍ରୀ ବର୍ଦ୍ଧନାୟ ନମଃ। ଓଂ ଶ୍ରୀ ବର୍ଦ୍ଧନାୟ ନମଃ। ଆପଣ ଏହି ମନ୍ତ୍ରଟିକୁ 108 ଥର ଏହିପରି ଜପ କରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଥାଏ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ, ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।